ଏବେ ରାତି 12:10 ହେଇଛି ଆଉ ଲିଟରାଲି ମୋର କିଛି ଅଫିସ୍ କାମ ଥିଲା, ମୁଁ ସେସବୁ କରୁଥିଲି। ଦେନ୍ ମୋତେ କିଛିଟା ଜିନିଷ ରିଅଲାଇଜ୍ ହେଲା, ତ ମୁଁ ଚାହିଁଲି ଆପଣମାନଙ୍କ ସହିତ ସେୟାର କଲେ ଭଲ ଲାଗିବ। ଏଇ 2 ଦିନ ତଳେ ମୋ ବାପା ଆଉ ମୋ ବୋଉ ଆସିଥିଲେ ମୋ ପାଖକୁ। ଆକ୍ଚୁଆଲି ମୋ ପାଖକୁ ଆସିନଥିଲେ, ତାଙ୍କର ପ୍ଲାନ୍ ଥିଲା ସିଏ ଯିବେ ପୁରୀ ଯିବେ, ଦେନ୍ ବୁଲିକି ଆସିବେ। ତ ପ୍ଲାନ୍ ଥିଲା କି ସିଏ ମୋ ପାଖକୁ ଆସିବେ, ଦେନ୍ ସେଦିନ ରାତିରେ ମୋ ପାଖରେ ରହିବେ। ଦେନ୍ ତା ପରଦିନ ସକାଳୁ ସେ ପୁରୀ ଯିବେ, ଦେନ୍ ଜଗା ଦର୍ଶନ କରିକି ଦେନ୍ ସେ ଦାଦାଙ୍କ ଘରକୁ ଯିବେ। ଦାଦାଙ୍କ ଘରେ ଗୋଟେ ଦିନ ରହିକି କୋଣାର୍କରେ ଦେନ୍ ସେ ଆସିକି ଘରକୁ ପଳେଇବେ, ମୋ ପାଖକୁ ଆସି ଦେନ୍ ଘରକୁ ପଳେଇବେ। ତାଙ୍କର ପ୍ଲାନିଂ ଥିଲା। ଘରେ ସମସ୍ତଙ୍କର ଡିସ୍କସନ୍ ବି ହେଇଥିଲା, ସବୁକିଛି ସମସ୍ତଙ୍କର ଡିସ୍କସନ୍ ହେଇଥିଲା, କିଛି ବି ପ୍ରୋବ୍ଲେମ୍ ନଥିଲା, କିଛି ବି ଇସ୍ୟୁ ନଥିଲା। ସମସ୍ତେ ମାନେ ପଚାରନ୍ତି ନା କିଛି ପ୍ରୋବ୍ଲେମ୍ ଥାଏ ଘରେ, କ'ଣ ଯାଇ ହବ ନ ଯାଇ ହବ। ତା ପୂର୍ବରୁ ସେ 3 ଥର ପ୍ଲାନ୍ କରିସାରିଥିଲେ, କିନ୍ତୁ ତାଙ୍କର 3ଟା ପ୍ଲାନ୍ 3 ଟାଇମ୍ସ କି 4 ଟାଇମ୍ସ ପ୍ଲାନ୍ କରିସାରିଥିଲେ, ବଟ୍ ତାଙ୍କର କୌଣସି ପ୍ଲାନ୍ ବି ସକ୍ସେସ୍ ହେଇନଥିଲା। ତ ଫାଇନାଲି ତ ସେ ପ୍ଲାନ୍ କଲେ, ମୋ ପାଖକୁ ଆସିଲେ, ଦେନ୍ ସିଏ କହିଲେ କି ଆମେ ତୋ ପାଖରେ ଗୋଟେ ଦିନ ରହିବୁ, ଦେନ୍ ତା ପରଦିନ ପୁରୀ ଯିବୁ। ମୁଁ କହିଲି ଠିକ୍ ଅଛି, ତୁମେ ଆସିଯାଅ, ମୋ ପାଖରେ ରହିବ, ଯିବ। ଦେନ୍ କ'ଣ ହେଲା, ସେମାନେ ଆସିଲେ ମୋ ପାଖକୁ, ଆରାମସେ ଆସିଗଲେ। ଦେନ୍ ଆରାମସେ ବୋଉ ଖାଇବା ବନେଇଲା, ଆମେ ଖାଇବା ପାଇଁ ବସିଛୁ। ସବୁ ପ୍ଲାନ୍ ଅଛି, ସକାଳୁ କେତେବେଳେ ଯିବେ, କ'ଣ କରିବେ। କିଛି ବି ଏମିତି ପସିବିଲିଟି ନାହିଁ କି କିଛି ବି ଭୁଲ ହବ, କିଛି ବି ଖରାପ ହବ, କି ସେମାନେ ଯାଇପାରିବେନି, ବହୁତ ଖୁସି ଅଛନ୍ତି। ଦେନ୍ ଘରୁ ଆମ ଗାଁରୁ କଲ୍ ଆସିଲା ବାପାଙ୍କୁ, ଆମର ଜଣେ ଭାଇ ଅଛନ୍ତି, ତାଙ୍କର ଗୋଟେ ପୁଅ ହେଇଛି, ଆମର ଛୁତିକିଆ ହେଇଗଲା, ତ ଆମେ ଯାଇପାରିବୁନି। ମୋ ବାପା ଆଉ ମୋ ବୋଉ ଆଉ ପୁରୀ ଯାଇପାରିବେନି। ପଚାରିକି ବି ଆସିଥିଲେ କିଛି ପସିବିଲିଟି ଅଛି, ଦେନ୍ ସମସ୍ତେ ମନା କରିଥିଲେ ନା ସେମିତି କିଛି ନାହିଁ, ହଠାତ୍ ଏମିତି କିଛି ଡେଟ୍ ନାହିଁ, ଏମିତି ସବୁ କିଛି ହବାର ବି ନାହିଁ। ସେମାନେ ସେ ଆକର୍ଡିଂ ପ୍ଲାନ୍ କରିଥିଲେ। ହଠାତ୍ ତ ମୁଁ ଶୁଣିଥିଲି ବହୁତ ପୂର୍ବରୁ କି ଯୋଉ ପର୍ଯ୍ୟନ୍ତ ଜଗାର ଡୋରି ନ ଲାଗିଛି ଆମେ ତାକୁ ଦେଖିପାରିବାନି। ଲିଟରାଲି ମୁଁ ସେଟା ଫିଲ୍ ବି କଲି। ମୁଁ ଶୁଣିଥିଲି, ମୁଁ ବିଶ୍ୱାସ ବି କରେ, ବଟ୍ ମୁଁ ଫିଲ୍ କରିନଥିଲି। ବଟ୍ ମୁଁ ଦେଖିଲି 4 ଟାଇମ୍ସ ବାପା ବୋଉଙ୍କର ପ୍ଲାନ୍ ଫେଲ୍ ହେଇସାରିଲା ପରେ ଆଜି ପୁଣି ତାଙ୍କର ପ୍ଲାନ୍ ଫେଲ୍ ହେଇଗଲା ଆଉ ସେ ଘରକୁ ପଳେଇଲେ। ସିରିୟସଲି, ଆଉ ଏଇଟା ସତ। ତା ଡୋରି ନ ଲାଗିଲେ ଆମେ ତାକୁ ଦେଖିପାରିବାନି। ଆମେ ତାକୁ ଦେଖିବା ବି ତାର ହିଁ ହାତରେ, ତାହାରି ଇଚ୍ଛା।